ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ପ୍ରତିଭା ଅଫିସିଆଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୁଁ ଆଜି ଆପଣଙ୍କୁ ଗୋଟେ ଗପ କହିକି ଶୁଣେଇବି। ତ ଆପଣମାନଙ୍କୁ ଯଦି ସେଇ ଗପଟି ଭଲ ଲାଗେ, ତ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଯେ ଗପଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଚାଲନ୍ତୁ, ଆଜିର ଗପଟି ଷ୍ଟାର୍ଟ କରିବା। ଗପର ନାମ ଗଧୂଳିର ସତ୍ୟ। ଗୋଟିଏ ଗାଁରେ ଗୋଟିଏ ଗୋପାଳକ ଥିଲେ। ସେ ଦିନ ସାରା ଗାଈ ଚରାନ୍ତି ଆଉ ତା ସହିତ ଗୀତ ମଧ୍ୟ ଗାଆନ୍ତି। ସେ ସରଳ ଓ ନିଷ୍ଠାବାନ, ସତ୍ୟବାନ ଏବଂ ବହୁତ ଭଲ ଲୋକ ଥିଲେ, ଯାହାଫଳରେ ସେଇ ଗାଁର ଲୋକମାନେ ତାଙ୍କୁ ବହୁତ ଭଲ ମଧ୍ୟ ପାଉଥିଲେ। ଗଧୂଳି ବେଳେ ସେ ଗାଈ ନେଇ ଘରକୁ ଫେରୁଥିଲେ। ଏକ ବୃଦ୍ଧା ମାନୁଷୀ ଗଛ ତଳେ ବସି କାନ୍ଦୁଥିଲେ। ଗୋପାଳକ ତାଙ୍କୁ ପଚାରିଲେ, "ମା, କାହିଁକି କାନ୍ଦୁଛ?" ବୃଦ୍ଧା କହିଲେ, "ପୁଅରେ, ମୋ ପାଖରେ ଖାଇବାକୁ କିଛି ନାହିଁ। ମୁଁ ବହୁତ ଭୋକା ଅଛି।" ଗୋପାଳକ ତାଙ୍କ ଝୁଲାରୁ ଖାଦ୍ୟ କାଢି ତାଙ୍କୁ ଦେଲେ। ସେ ବୃଦ୍ଧା ତାଙ୍କୁ ଆଶୀର୍ବାଦ ଦେଇ କହିଲେ, "ତୁମ ଦୟା ଓ ସତ୍ୟ ତୁମକୁ ଦିନେ ନା ଦିନେ ବଡ଼ ମଣିଷ କରି ତୋଳିବ।" ତେବେ ଏଥିରୁ ଆମେ କଣ ଶିକ୍ଷା ପାଇଲେ ନା, ଦୟା କରିବା, ସତ୍ୟ କହିବା ଜୀବନର ସର୍ବଶ୍ରେଷ୍ଠ ଗୁଣ ଅଟେ। ଆଜି ପାଇଁ ଗପଟି ଏତିକି ରହୁଛି। ଜୟ ଜଗନ୍ନାଥ।